ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ଆଜି ସକାଳରେ ଏଇ ଛୋଟ ମିନି ବ୍ଲଗ୍ଟିରେ ଆପଣମାନଙ୍କୁ। ଏଇ ଗ୍ରୀନ୍ ଗ୍ରୀନ୍ ପାଣି ଦେଖି ଜାଣିପାରୁନଥିବେ କ'ଣ ଏଇଟା ହେଉଛି। ନିମ୍ବ ପତ୍ର ସିଝାଇଥିବା ପାଣି। ଆକ୍ଚୁଆଲି ଝିଅକୁ କିଛି ଦିନ ହେଲାଣି ଭାଇରାଲ୍ ଫିଭର୍ ଅଛି ତ, ସେଥିପାଇଁ ତାକୁ ନିମ୍ବ ପତ୍ର ସିଝେଇକି ସେଇ ପାଣିରେ ପୋଛି ଦେଇଛି। ସେ ଏଠି ଫରମାଇଶ କରୁଛି, ମାମା କିଛି ଖାଇବି। ତା ପାଟିରେ ଇନଫେକ୍ସନ୍ ଅଛି ତ କ'ଣ ଖାଇବ ଏମିତି ଭାବୁଥିଲି। ଭାବିଲି କିଛି ସଫ୍ଟ ଜିନିଷ ତାକୁ ଦେବି ତ ମୁଁ ଭାବିଲି ଆଜି ସୁଜିର ଚିଲା କରିଦେବି, ଯେଉଁଟାରେ ଭେଜିଟେବଲ୍ ବି ରହିବ ଆଉ ହେଲ୍ଦି ବି ରହିବ। ତାକୁ ଭଲ ଲାଗିବ, ତା ପାଟିଟାକୁ ଟିକେ ସୁଆଦିଆ ଲାଗିବ। କାରଣ ବହୁତ ଦିନ ପାଟିରେ ଇନଫେକ୍ସନ୍ ପରେ ଆଜି ସେ ଟିକେ ଖାଇପାରୁଛି। ସେଥିପାଇଁ ମୁଁ ଭାବିଲି ଯେତେ ଭେଜିଟେବଲ୍ ପକାଇବ ପକାଇବି। ହେଲେ ଘରେ ତ ବେଶୀ ନଥିଲା। ଏମିତି ପିଆଜ, କ୍ୟାପ୍ସିକମ୍ ଆଉ ଗାଜର ପକାଇକି ମୁଁ ଗୋଟେ ମାନେ ସବୁ ଚପ୍ କରିଦେଲି ପରିବାକୁ। ଗାଜରଟା ଫ୍ରିଜରେ ରହି ଶୁଖି ଯାଇଥିଲା, ସେଥିପାଇଁ ତାକୁ ଏଠି କଦୁକସ, ମାନେ ଯେଉଁଥିରେ ଅଦା କଷା ହୁଏ, ସେ ମାନେ ଘଷା ହୁଏ, ସେଥିରେ ହିଁ ତାକୁ ମୁଁ ଚପ୍ କରିଦେଲି। ଆଉ ଧଣିଆ ପତ୍ର ଥିଲା, ସବୁ ମିଶେଇ ମାଶେଇ ମାନେ ଚିଲାଟାକୁ ପୁରା ଗ୍ରେଭିଟା ପୁରା ବହଳିଆ କରିଦେଲି। ସେ ଯେମିତି ଖାଇବ, ମାନେ ସେ ଖାଇବ ମୋର ପ୍ଲାନ୍ ରହିଲା। ପୁଅ ବି ଏଇଟା ଟିଫିନରେ ନେଇକି ଯିବ। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ, କିନ୍ତୁ ଲଙ୍କା ମୁଁ ଏଠି ପକେଇନି, କାରଣ ସେ ତାକୁ ରାଗ ଲାଗିବ ବୋଲି। ପରେ ମୁଁ ଲଙ୍କା ଆଡ଼୍ କଲି ତା ପାଇଁ ତିଆରି କରିସାରିଲା ପରେ। ଏଠି ମୁଁ ଭାବିଲି ଯାଉଛି ତିଆରି କରିବି ଆଉ, କାରଣ ପୁଅର ବି ସେପଟରେ ସେ କହୁଥିଲା, ମାମା ମୁଁ କ'ଣ ଆଜି ଟିଫିନ୍ ନେବି? ମୁଁ କହିଲି, ହଁ ବାବୁ, ତୁ ବି ଆଜି ଏଇଟା ଟିଫିନ୍ ନେଇଯା, କାରଣ ଏଇଟା ବହୁତ ଭଲ ରହିବ, ସଫ୍ଟ ରହିବ, ହେଭି ବି ରହିବ, ଖାଇଦେଲେ ମାନେ ଭୋକ ଲାଗିବନି ଆଉ ବେଶୀ। ତ ସେ ମନା କରୁଥିଲା, ନା ମୁଁ ଏଠି ଖାଇକି ଯିବିନି, ମୁଁ ନେଇକି ଯିବି। ମୁଁ କିନ୍ତୁ ତାକୁ ଗୋଟେ ଦେଇଦେଲି ଫାଷ୍ଟ ଖାଇବା ପାଇଁ, କାରଣ ଏବେ ସକାଳ ହେଇଛି, ତାକୁ ଡେରି ହେଇଯିବ ବୋଲି। ଏବେ ମୋର ରେଡ଼ି ହେଇସାରିଥିଲା। ତାପରେ ସେ କହୁଥିଲା ଭାତ ଖାଇବନି, କିନ୍ତୁ ମୁଁ ଜାଣିଛି ସେ ସନ୍ଧ୍ୟା 6ଟାରେ ଆସିବ, ତାକୁ ଭୋକ ଲାଗିବ। ସେଥିପାଇଁ ଏଠି ମୁଁ ତାକୁ ଜବରଦସ୍ତି ଭାତ ଖୁଆଇ ଦେଉଛି। ଝିଅ ବି ଖାଇସାରିଥିଲା, ତାର ରେକର୍ଡ଼ିଂଟା ମୁଁ କରିପାରିନି। ତ ଏଠି ପୁଅ ପଢ଼ୁଛି ବସିକି, ମୁଁ ତାକୁ ଖୁଆଇ ଦେଉଛି। ତାପରେ ମୁଁ ଏବେ ପୁଅକୁ ଛାଡ଼ିକି ଆସିଲି। ରହିଲି, ନମସ୍କାର, ବାଏ ବାଏ।